ଆଜ୍ଞା ନମସ୍କାର। ଦେଖିପାରୁଛନ୍ତି ଆମର ଲିପୁର ଆଉ ମୋର ମାଆଙ୍କ ତାଣି ପାଖକୁ ଯାଉଛି। ହଠାତ୍ ରାତିରେ ଶୋଇଥିଲୁ, ମାଆଙ୍କର ଡାକରା ଆସିଲା। ଏବେ ଆମେ ବାହାନଗା ପାଖରେ ଛିଡ଼ା ହେଇଛୁ। ବାହାନଗାର ଯେଉଁ ଘରଟା ଥିଲା ଆପଣ ଦେଖିପାରୁଥିବେ ଭାଙ୍ଗି ଭୁଙ୍ଗାଇ ସବୁ ସବୁ ଯେଉଁ ଆଶୀର୍ବାଦ ଆଉ ଡାକରା ଆସିଥିଲା, ମୁଁ ଏବେ ମାଆଙ୍କ ପୀଠରେ, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ମାଆଙ୍କ ମନ୍ଦିର। ଗେଟ୍ ଭିତରୁ ଆସିଛି।